क्षमा तथापि शांत पड़ा ना बीजेपी महिला मोर्चा मंत्री विरोध में कार्यानुष्ठान दावी। बाबू कांधे विकास भार दे नवीन जिलापा सम्मेलन में निष्पत्ति तृणमूल स्तर में योजना त्वरावित मसक चारिदिन जिला गस्त करे सचिव थ्रीटी फोकस। छत्रपुर काउनसिलर बच्चन हत्या मामला नहीं ओडुआरे गोलक महापात्र पुलिस को दुई मुख्य षड्यंत्री कृष्ण व दुर्योधन बयान डेराडुन में आश्रय सहयोग करते बीजेपी नेता। ग्राम रोजगार सेवकों आंदोलन को नहीं तेजिला राजनीति धर्मेन्द्र कहले हक पूरण नक जुलूम कर राज्य सरकार मंत्री कहले आंदोलन बीजेपी प्रायोजित दरमा बढ़ 2000। ओडिशारु लड़िबे धर्मेन्द्र विधानसभा की लोकसभारु कले निष्पष्ट कहले नवीन नुहंती व्यक्तिगत शत्रु किंतु 17 वर्ष रे विकास को करिसंती दुईटा कले छात्रंकर चिट्ठी परे भांगिला सरकार कनिद शीतल भंडारर पुनरुद्धार पाई तत्परता कोऑपरेटिव सोसाइटी एवं हॉर्टिकल्चर निर्देशकंकु मुख्यमंत्री निर्देश। भारत श्रीलंका टी20 तैयारी सीसीटीवी सर्वेलांस बारबाटी स्टेडियम जालियाती रोकवा को टिकेट रे होलोग्राम व बारकोड कमिश्नरेट पुलिस सहित ओसीए रो आलोचना। नमस्कार आम ओडिशा को स्वागत करुछी मु स्मृति लग्न आसीबा संपूर्ण खबर को शेषरे क्षमा मागिले दामोदर विवादीय अंगनवाड़ी मंतव्य को नहीं झड़ सृष्टि हेबा परे नरमी जाइछंती कृषि मंत्री प्रथमे वीडियो वार्ता व परे नियाली सभारे दाम कहिछंती तांकर अंगनवाड़ी मंतव्य जदि कहा को आघात देथाय तबे से क्षमा प्रार्थना करुछंती एहा परे भी शांत पड़िनी बीजेपी महिला मोर्चा रो राग कृषि मंत्री को विरोध रे कठोर कार्यानुष्ठान जिद रे दल अटल रहिछि। अंगनवाड़ी मंतव्य को नहीं महाभारत होगा पर नरमी कृषि मंत्री दामोदर राउत निज बृत्ति दुख प्रकाश सह क्षमा प्रार्थना भी करी गो संवर्धना उत्सव अवसर में दाम कही स्वामी छाड़ी अंगनवाड़ी कथा से अंगनवाड़ी कर्मी उद्देश्य अंगनवाड़ी कर्मी माने झील भि नारी जाति को से जथेष सम्मान करती जदि बृत्ति क्या मर्माहत करें से क्षमा प्रार्थना कर नियाली सभा पूर्वरु एक वीडियो वार्ता जरिया रे दुख प्रकाश करथिले दाम मातृजाति को सम्मान करे एवं अंगनवाड़ी जो अच्छा मोर झील सदृश से असम्मान करवा मोर के लक्ष्य नुहे और यह गोटे भूल धारणा सृष्टि हो गणमाध्यम बंधु मानते भूल धारण सृष्टि सामिल होती अनुरोध करें करूँ ना महिला मान मातृजाति को असम्मान करवा मोर धर्म नुहे जदि भूल बुझाण सहित क्या मन दुख होता है मुझे दुख प्रकाश कर दामों विवादीय बयान को नहीं विगत दुई दिन धरी हुलुस्तुल होई राज्य राजनीति मंत्री इस्तफा दाबी रे अंगनवाड़ी कर्मी विभिन्न स्थान रे आंदोलन करथिबा बेले दामों सरकारी बासभवन घेरिथिले बीजेपी महिला मोर्चा कर्मी एवं मंत्री मागिछंती क्षमा तथापि शांत पड़िनी बीजेपी महिला मोर्चार राग दामों विरोध में कठोर कार्यानुष्ठान दावी करछि मोर्चा। दुख प्रकाश आम कही दाम बाबू को दुख प्रकाश करने कि आम स्पष्ट भाव में कही ओडिशार माँ मान क्षमा मागंतु ना नवीन बाबू बहिष्कार करूँ काली सात प्लाटून पुलिस दाम बाबू को घर सामन ठियाला आंगनवाड़ी महिला मैंने रास्त बसिक आंदोलन कले कि मुख्यमंत्री किसी रिएक्शन ना बुमेरांग वाक्यवाण दाम कटाक्ष को बरदास्त भी कले निज दल नेता विरोधी जबरदस्त विरोध पर दाम नरमिले ना क्षमा प्रार्थना पछरे आउ किछि फैक्टर ताकू नै चली चर्चा। कटकरु प्रशांत मिश्रों सह भुवनेश्वर कैमरामैन पतित पावन बेहरां शिवानंद दास ईटीवी न्यूज। जिलापाल कर्मशाला बाबू को विकास पाठ पढ़ाई मुख्यमंत्री योजना को तृणमूल स्तर में पहुंचाइबा को नवीन देखते गुरुमंत्र जिला गस्त कर विकास त्वरान्वित करने को देखते परामर्श हेले मुख्यमंत्री निर्देश केवल प्रचार सर्वस्व बोली विरोधी
बाबूंक कांधरे विकास सरकारी योजना को तृणमूल स्तर में पहुंचाइबा को सचिव को निर्देश देखते मुख्यमंत्री मासरे चारिदिन जिला गस्त सह 3T को व्यवहार पाई परामर्श देखते नवीन जिलापालों कार्य को प्रतिमास समीक्षा करे मुख्यमंत्री विकासमूलक काम को त्वरान्वित करिबा तथा ग्रामांचल प्रशासन को अधिक लोकाभिमुखी करने को दिजाई आह्वान निर्माणाधीन समस्त प्रकल्प कम आगामी 8 मास मुख्यमंत्री निर्देश देते राज्य में दारिद्र्य दूरीकरण योजना को प्राथमिकता दिजा मुख्य शासन सचिव पॉवर्टी रिडक्शन तो आम राज्य सरकार को गोटे मेन प्रायोरिटी एरिया आम प्रोग्राम गुड़िक अच्छी रूरल एरिया किपर भाव त्वरान्वित पॉवर्टी रिडक्शन से विषय गुरुत्वराप कर जिलापाल सम्मेलन में मुख्यमंत्री निर्देश को समालोचना करिछंति विरोधी कांग्रेस कहिछि पूर्वरु भी एभली घोषणा होइतिला तेणु एथिरे किछि नुआ नाही बीजेपी रो मत 17 वर्ष धरी एपरि निर्देश दिए जाउछि किंतु काम हेउनी तेणु निर्देश केवल प्रचार सर्वस्व नवीन बाबू प्रति 18 वर्ष रहलेनि 18 वर्ष ना कहउछन् जिलापाल माने गां को जाओ जिला को जाओ नाइट होल्ड कर सब काम को तदारख कर सरकार केवल घोषणा कर लोक मान आखि आगे आईवास घोषणा कर बाबू को पाठ पढ़ाइले मुख्यमंत्री हेले नवीन गुरु मंत्र विकास को केते लोकाभिमुखी करी दिन में जना पड़ भुवनेश्वर कैमेरामैन सुकांत पाणिग्राही और पतित पावन बेहरा शिवानंद दास और थबीर सामल ईटीवी न्यूज। जिलापाल सम्मेलन परे विभिन्न लोकाभिमुखी योजनार घोषणा करिछंती मुख्यमंत्री नवीन पटनायक सबु जिला मुख्यालय रे साइंस पार्क हेबो बोली घोषणा करिछंती मुख्यमंत्री सेभळी नुआपडार 300 गांव को जोगा जीव फ्लोराइड सहित शुद्ध पानी एवं कोरापुट रे 7टी रेल लाइन तळ रास्ता सबु जिला रे केमोथेरापी सुविधा उपलब्ध हेबो बोली घोषणा करा दैछि। निर्माण श्रमिकंकर पेंशन व्यवस्था रो विकेंद्रीकरण करिवे सरकार भद्रक पुरी व केंद्रापडा पई मेगा पाइप जल जोगाण प्रकल्प करा जीव मरुडी प्रभावित अंचल रे उठा जलसेचन प्रकल्प मरामती को गुरुत्व दिजिव बोली कहिछन्ति नवीन। पुरी जिला पई स्वतंत्र प्रोटोकॉल शाखा खोलिबो जहां विकासमूलक काम को त्वरान्वित करिबो केबीके भले सबु आदिवासी जिला को स्वास्थ्य विभाग रो कॉर्पस पांठी ने घोषणा करिछन्ति मुख्यमंत्री। In Sambalpur, the government will set up science parks in all the district headquarters. All the fluoride affected villages will be provided with filters in Nuapada district. About 300 villages will be benefited. Chemotherapy facilities will be expanded to places where the incidence is more. The corpus fund in health, which is given for KBK districts, is now extended for all tribal districts as well so that specialists can be hired. आसिबा परवर्ती खबर को गंजाम छत्रपुर काउंसिलर लक्ष्मीदत्त प्रधान हत्या मामला रे मुख्य षड्यंत्रकारी कृष्ण नायक गिरफ होईछि। उत्तराखंड रो गिरफ करिछि पुलिस रो स्वतंत्र टीम एथि सहित सहयोगी पितु ओरफ दुर्योधन रेड्डी मध्य गिरफ होईछि। हत्याकांड परे उभय उत्तराखंड रो एक गेस्ट हाउस रे थिले। कृष्ण नायक बीजेपी जिला संपादक थिबा बेले छत्रपुर ब्लॉक समिति सभ्य अछंती पितु एमानक थारो दुईटी मोबाइल जबत करिछि पुलिस। हत्या मामला रे एबे भी 6 जण फरार थिबा जणा पडछि। आज उभय कृष्ण नायक ओ दुर्योधन को छत्रपुर एसडीजेएम कोर्ट रे हाजर करा जिबो। दुई जन को 7 दिन रिमांड रे नबा पई आवेदन करिबो पुलिस। एने सूचना दैछंती गंजाम एसपी आशीष कुमार सिंह। इन्वेस्टिगेशन तो मान्यवर कोर्ट को रिमांड पई प्रे करिवा व्यवस्था में करू छु और फर्दर इन्वेस्टिगेशन तक केस रे ऑन रहिबो ताकि एनी अदर एंगल ऑफ कंस्पिरेसी ताकि रूल आउट करा जाओ और टीम जो अच्छी इन्वेस्टिगेटिंग टीम भी इन्वेस्टिगेशन कंटिन्यू रखी जो एवं सुधा से मैंने इनफर्मेशन अच्छे से कटक जाए कोलकाता जाए उत्तराखंड जाए
ସେ ସବୁ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍ ଅଛି, ତା ଉପରେ ଅଧିକାରୀ ବିଲ୍ କରିବାଟା ଏବେ ଆଜ୍ ଅଫ୍ ନାଉ ଠିକ୍ ହେବ ନାହିଁ, ସେଥିପାଇଁ ତୁମ ରିମାଣ୍ଡରେ ଏବେ ଆଣିବି ଆଉ ଏଭିଡେନ୍ସ କଲେକ୍ସନ୍ ହେବା ଦରକାର ଅଛି। ତ ଏବେ ତାକୁ ପଚରାପୁଚରି କଲା ପରେ ତାକୁ ଫର୍ୱାର୍ଡ କରିବା, ତାପରେ ରିମାଣ୍ଡ ନେଲା ପରେ ବାକି ଡିଟେଲ୍ ହେବ ମାନେ ଆମ ଭାଇ ପାଖରେ ରହିଲୁ। ତାପରେ ସେଠି ଗଲୁ କଲିକତା ପଳେଇଲୁ, କଲିକତାରେ ଗୋଟେ 10-12 ଦିନ ରହିଲୁ। ତାପରେ କ'ଣ ଯେ ଆମେ ସେ ଗଲକ ଭାଇନାକୁ କ'ଣ ଯେ ଫୋନ୍ ଲଗେଇଲୁ, ଗଲକ ମହାଭାରତ ଆମ ନେତା ବିଜେପି, ସିଏ ଆମ ଦଳ, ମୁଁ ତାଙ୍କୁ ଫୋନ୍ କଲି, ଭାଇନା ଆମ ଅସୁବିଧା ଅଛି, କ'ଣ ଟିକେ ଆମକୁ ଟିକେ ସାହାଯ୍ୟ କର। ଗଲକ ମହାପାତ୍ର କହିଲା, ସିଏ କହିଲା ତମେ କ'ଣ ଡାଇରେକ୍ଟ କ'ଣ ଡେରାଡନ୍ ପଳ, ଯାଇକି ଯାଇ କହନ୍ତି ଗେଷ୍ଟ ହାଉସ୍ ରୁହ। କଟକ ଆମେ ଗଲୁ ଟ୍ୟାକ୍ସିରେ ଯାଇ ସେଠି 2 ଦିନ ରହିଲୁ। ଆମେ କେସ୍କୁ ଡରିକିନା ଆମେ ସେଇଠୁ କାଲକାଟା ପଳେଇଛୁ। କାଲକାଟାରେ ପ୍ରାୟ 10-12 ଦିନ ରହିଲୁ। 10-12 ଦିନ ରହିଲା ପରେ କୃଷ୍ଣ ଭାଇ ଗୋଲକ ଭାଇଙ୍କୁ କଣ୍ଟାକ୍ଟ କରିଥିଲା ତାଙ୍କର ନେତା। ଗିରଫ ପରେ ଗଣମାଧ୍ୟମ ଆଗରେ ଅଭିଯୁକ୍ତଙ୍କ ଚାଞ୍ଚଲ୍ୟକର ବୟାନ। ହତ୍ୟାକାଣ୍ଡ ପରେ ସେମାନେ ପ୍ରଥମେ କଟକ, ପରେ କୋଲକାତା ଯାଇଥିଲେ। ଏହାପରେ ଦୁଇ ଅଭିଯୁକ୍ତ ବିଜେପି ନେତା ଗୋଲକ ମହାପାତ୍ରଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଗୋଲକ ମହାପାତ୍ରଙ୍କ କହିବା ହିସାବରେ ସେମାନେ ଡେରାଡୁନ୍ ଯାଇ ଗେଷ୍ଟ ହାଉସ୍ରେ ରହିଥିଲେ। ହେଲେ ଏନେଇ ଗୋଲକ ମହାପାତ୍ରଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅଡୁଆରେ ବିଜେପି ନେତା ଗୋଲକ ମହାପାତ୍ର, ଛତ୍ରପୁର କାଉନ୍ସିଲର ଲକ୍ଷ୍ମୀଦତ୍ତ ହତ୍ୟା ଘଟଣାରେ ଗିରଫ ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡିଙ୍କର ବୟାନ ଗୋଲକଙ୍କୁ ଅଡୁଆରେ ପକାଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ସଜନ ଶର୍ମା। ପୋଲିସ କଷ୍ଟଡିରେ ଥିବା କୌଣସି ବି ଅଭିଯୁକ୍ତ ଯାହା କହିବ ତାକୁ ଏଭିଡେନ୍ସ ବୋଲିକି ଧରାଯିବ କି? ପୋଲିସ ଇନଭେଷ୍ଟିଗେସନ କରୁ, ଆମେ ତ ଚାହୁଁଛୁ ନିରପେକ୍ଷ ଭାବରେ ପୋଲିସ ଇନଭେଷ୍ଟିଗେସନ କରୁ, କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି ଯେ ବାସ୍ତବରେ ସେ ଏଭିଡେନ୍ସଟା କାହାକୁ ଦେବ, କୋର୍ଟରେ ଦେବ, ମିଡିଆରେ କାହିଁକି ଉପସ୍ଥାପନ କରୁଛନ୍ତି ସେ ବାରମ୍ବାର? ଭୁବନେଶ୍ୱରରେ ଆନ୍ଦୋଳନରତ ଗ୍ରାମ ରୋଜଗାର ସେବକଙ୍କୁ ପୋଲିସର ଲାଠିମାଡ଼ ପ୍ରସଙ୍ଗ ନେଇ ଜୋର ଧରିଛି ରାଜନୀତି। ଘଟଣାକୁ ନିନ୍ଦା କରିଛି ବିଜେପି। ଜିଆର୍ଏସ୍ ମାନେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ସେ ପ୍ରତିଶ୍ରତି ଦେଇଛନ୍ତି। ସେପଟେ ଗ୍ରାମ ରୋଜଗାର ସେବକଙ୍କ ଦରମା ବଢ଼ିବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ, କିନ୍ତୁ ଆନ୍ଦୋଳନ ପଛରେ ବିଜେପି ଓ କେନ୍ଦ୍ରମନ୍ତ୍ରୀଙ୍କର ଭୂମିକାକୁ କରିଛନ୍ତି ସମାଲୋଚନା। ରାଜଧାନୀରେ ଆନ୍ଦୋଳନ କଲେ, ପୁଲିସର ଲାଠିମାଡ଼ ଖାଇଲେ, ତାପରେ ମିଳିଲା ଦରମା ବଢ଼ିବା ପ୍ରତିଶ୍ରୁତି। ଗ୍ରାମ ରୋଜଗାର ସେବକ ପାଇବେ ମାସକୁ ମୋଟ 8,500 ଟଙ୍କା, ଦରମା 5,000ରୁ ବଢ଼ି ହେବ 7,000, ତା ସାଙ୍ଗକୁ ଅନ୍ୟାନ୍ୟ ସୁବିଧା। ଦୁଇ ଦିନର ଘମାଘୋଟ ପରେ ଏମିତି ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ତାଙ୍କର ଦରମା ଥିଲା 3,000, ତାକୁ ବୃଦ୍ଧି କରାହେଲା 5,000। ଏବେ ବି ମୁଁ ରାଜି ଅଛି ତାଙ୍କର 5,000କୁ 50% ବଢ଼େଇକି 7,000 କରିବି, ଅନ୍ୟାନ୍ୟ ଫ୍ୟାସିଲିଟି ପ୍ରାୟ 1,500 ଉପରେ ଦେବି, ପ୍ରାୟ ପାଖାପାଖି 8,500 ପାଇବ। ସେପଟେ ଜିଆରଏସ୍ଙ୍କୁ ଲାଠିମାଡ଼ ଘଟଣା ନେଇଛି ରାଜନୈତିକ ମୋଡ଼। ସକାଳୁ ସକାଳୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଶତାଧିକ କର୍ମଚାରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ, ଘଣ୍ଟାଏ କାଳ ଆଲୋଚନା କଲେ, ଦାବି ଓ ଦୁଃଖ ଜଣାଇଲେ। ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ସହ କଥା ହେବେ, ଏମିତିକି ପ୍ରଧାନମନ୍ତ୍ରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର। ଏଥିସହ ଗଠନମୂଳକ ଆଲୋଚନା ପାଇଁ ମହାରଥୀଙ୍କୁ ଦେଇଛନ୍ତି ଆହ୍ୱାନ। ଆଲୋଚନା ନ କରିକି ମାରପିଟ କରିବା, ଇଏ ପ୍ରଜାତନ୍ତ୍ରରେ ବହୁତ ବଡ଼ ଚିନ୍ତାଜନକ ବିଷୟ। ମୁଖ୍ୟମନ୍ତ୍ରୀ ଏତେ ନିର୍ଦ୍ଦୟ ହେବାର କୌଣସି କାରଣ ନାହିଁ। ତ ଅନୁରୋଧ କରିଥିଲୁ ମୁଖ୍ୟମନ୍ତ୍ରୀ ବିତର୍କ କରନ୍ତୁ ବୋଲି, ଓଡ଼ିଆ ଭାଷାରେ କରନ୍ତୁ, ବାକି ସେ କେଉଁଠି କରିବେ କେବେ କରିବେ ସେ ନିଷ୍ପତ୍ତି କରିବେ। ପ୍ରଦୀପ ବାବୁ, ମୁଁ ଆଜି ଅନୁରୋଧ କରୁଛି, ବଡ଼ ଭାଇ ମୋର, ସେ ଟିକେ ଆଗ ତାଙ୍କ ବିଭାଗର ଯୋଉ ଆନ୍ଦୋଳନକାରୀ ବନ୍ଧୁମାନଙ୍କର ଦାୟିତ୍ୱ ଆଗ ନିଅନ୍ତୁ, ପରେ ବିତର୍କ କରିବେ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନକୁ ଗ୍ରହଣ କରିଛନ୍ତି ମନ୍ତ୍ରୀ ମହାରଥୀ। କହିଛନ୍ତି ଜେଆରଏସ୍ କର୍ମୀଙ୍କ ସମ୍ପର୍କରେ ଆଗରୁ ଆଲୋଚନା ହୋଇଛି, ଏବେ ବି ଆଲୋଚନା ପାଇଁ ପ୍ରସ୍ତୁତ। ଅନ୍ୟପଟେ ଆନ୍ଦୋଳନ ବିଜେପି ପ୍ରାୟୋଜିତ ବୋଲି ପାଲଟା ଅଭିଯୋଗ କରିଛନ୍ତି ମହାରଥୀ। ଏ କ'ଣ କହିଥିଲେ ତ ମୁଁ ଜାଣିନି, ଟିଭିରେ କୋଉ ଟିଭିରେ ଦେଲା, ମୁଁ ଭଲ ଡ୍ରାମା କରେ କି ପିପିଲିରେ ଯାଇକି ଆଲୋଚନା କରିବି, ପିପିଲିରେ କାହିଁକି, ସେ ପାଲଓଡ଼ାରେ କରନ୍ତୁ, ମୋତେ ଡାକନ୍ତୁ, ଆଲୋଚନା ମୋଦିଙ୍କ ସେଥିରେ କରିବେ। ମୋଦି ତ ଆମର ସର୍ବସମ୍ମତିକ୍ରମେ ଧାନର ରେଟ୍ ବଢ଼ିବ ବୋଲି ଟାଇମ୍ ଦେଲେନି, ଆଉ ଜିଆର୍ଏସ୍ଙ୍କ ପାଇଁ ଟାଇମ୍ ଦେବେ କାହିଁକି ମୁଁ ଜାଣିନି, ଧର୍ମେନ୍ଦ୍ର ବାବୁ ଚାହିଁଲେ କରିଦେଇପାରେ। ଗୋଟିଏ ପଟେ ଆନ୍ଦୋଳନକୁ ନେଇ ରାଜନୀତି, ଅନ୍ୟପଟେ ଦରମା ବଢ଼ିବା ନେଇ ପ୍ରତିଶ୍ରୁତି।
ତା ଭିତରେ କେତେ ପୂରଣ ହେବ ଜିଆରଏସଙ୍କ ଦାବି ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚିତନ ସ୍ୱାଇଁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ନିରୁପମା ବେହେରା ଟିଭି ନ୍ୟୁଜ। 2019 ଓଡ଼ିଶାରୁ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ବିଧାନସଭା କି ଲୋକସଭା ପାଇଁ ନିର୍ବାଚନ ଲଢ଼ିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏହା ଦଳର ନିଷ୍ପତ୍ତି ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର। ଭୁବନେଶ୍ୱରରେ ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ଯୋଗ ଦେଇ ଧର୍ମେନ୍ଦ୍ର କହିଛନ୍ତି, ନବୀନ ମୋର ବ୍ୟକ୍ତିଗତ ଶତ୍ରୁ ନୁହନ୍ତି, କିନ୍ତୁ ବିଗତ 70 ବର୍ଷ ଭିତରେ ସେ ଓଡ଼ିଶାର ଯୁବକଙ୍କର ସ୍ୱପ୍ନକୁ ଧୂଳିସାତ କରିଛନ୍ତି, ରାଜ୍ୟ ବିକାଶକୁ ପଛରେ ପକାଇ ଦେଇଛନ୍ତି। Party will decide around 2019 for election will be there, right? I will contest selection from Odisha। ଏଇଟା ଆମ ଦଳ ନିଷ୍ପତ୍ତି କରିବ। ମୁଁ ଏତିକି କଥା କହିଥିଲି, ମୁଁ ଇଚ୍ଛା ରଖୁଛି ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ, ଏଥର ନିର୍ବାଚନ ଓଡ଼ିଶାରୁ ହିଁ ଲଢ଼ିବି। କଣଟା ଲଢ଼ିବି ଏଟା ଆମ ଦଳ ନିଷ୍ପତ୍ତି କରିବ। ବିଜେଡି ଛାଡି ବିଜେପିରେ ଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା। ଅଲେଖଙ୍କ ସହିତ ବିଜେଡି ଏବଂ କଂଗ୍ରେସର ବହୁ ନେତା ଓ କର୍ମୀ ପଟ୍ଟାମୁଣ୍ଡାଇରେ ବିଜେପିର ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ାର ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଭାପତି ନଗେନ୍ଦ୍ର ବେହେରା, ମହାକାଳପଡ଼ାର କଂଗ୍ରେସ ନେତା ବିଜୟ ପ୍ରଧାନ ବିଜେପିରେ ଯୋଗ ଦେଇଛନ୍ତି। ଖାଲି କେନ୍ଦ୍ରାପଡ଼ା ନୁହେଁ, ବିଜେଡିକୁ ଗାଦିଚ୍ୟୁତ କରିବାକୁ ବିଭିନ୍ନ ଦଳରୁ ନେତାମାନେ ବିଜେପିରେ ସାମିଲ ହେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଏ ମିଶ୍ରଣ ପର୍ବ ପାଇଁ ଲୋକାରଣ୍ୟ ହୋଇଯାଇଥିଲା ପୁରା ପଟ୍ଟାମୁଣ୍ଡାଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ନେତାଙ୍କର ରୋଡ ଶୋ ସହର ପରିକ୍ରମା କରିଥିଲେ। ଆଜି ଓଡ଼ିଶାରେ ଏକ ପରିବର୍ତ୍ତନର ଲକ୍ଷଣ ଦେଖାଦେଇଛି। ଏକ ଅପାରଗ ଦୁର୍ନୀତିଗ୍ରସ୍ତ ସମ୍ବେଦନହୀନ ସରକାରକୁ ବଦଳେଇବା ପାଇଁ ଲୋକମାନେ ମନ ବନେଇଛନ୍ତି। ବିଭିନ୍ନ ଅଞ୍ଚଳରେ ନୂଆ ନୂଆ ରାଜନୈତିକ ଶକ୍ତି ଆମ ଦଳରେ ଯୋଗ ଦେଉଛି। ଜିଲ୍ଲାର ପଟ୍ଟାମୁଣ୍ଡେଇରେ ଯେଉଁ ସଭା ଦେଖିଲ, ଏଇଟା ଗୋଟେ ଟ୍ରେଲର, ତାର ଫିଲ୍ମର ଗୋଟେ ଟ୍ରେଲର, ପୁରା ଫିଲ୍ମ ତ ଓଡ଼ିଶା ସାରା ହେଉଛି, ସବୁଆଡ଼େ ଚାଲିଛି। ତେଣୁ ଯଦି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଏଭଳି ସମାବେଶ ହେଇପାରେ, ଏଭଳି ମିଶ୍ରଣ ପର୍ବ ହେଇପାରେ, ଆପଣ ରାଜନଗର ବିଧାନସଭାଠୁ ଆରମ୍ଭ କରି ପୁରା ପୁରପଲ୍ଲୀ ପର୍ଯ୍ୟନ୍ତ ଯେଉଁ ଜାଗାରେ ହେଉଛି ଆମେ ସମସ୍ତେ ଦେଖୁଛନ୍ତି, ଏବଂ ଏଇ ଯେଉଁ ବାତାବରଣ ଆହ୍ୱାନ ସାଧାରଣ ଲୋକ ପରିବର୍ତ୍ତନ ଗୋଟିଏ ଏମିତି ସମସ୍ୟା ଯେଉଁଥିରେ ପ୍ରଭାବିତ ହେଉଛନ୍ତି ରାଜ୍ୟର 4 କୋଟି ଜନତା। ପ୍ରତିଦିନ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି ଟିଭି ନ୍ୟୁଜ୍ର ହେଡ୍ଲାଇନ୍ ହେଉଛି ଏହି ପ୍ରସଙ୍ଗ। କିନ୍ତୁ ଦୁର୍ଭାଗ୍ୟର କଥା, ରାତିଦିନ ଜନକଲ୍ୟାଣର ନାରା ଦେଉଥିବା ସରକାର ପାଲଟିଛନ୍ତି ନିଦା ବିଷ୍ଣୁ। ଶେଷରେ ଜଣେ 16 ବର୍ଷର କଲେଜ ପଢୁଆ ପିଲା ପାଲଟିଛି ହ୍ୱିସିଲ୍ ବ୍ଲୋୟର। ପ୍ରସଙ୍ଗ ହେଉଛି ରାଜ୍ୟରେ ଅହେତୁକ ପରିବା ଦର ବୃଦ୍ଧି ଏବଂ କୃଷି କୃଷକର ଦୁରାବସ୍ଥା। ଏନେଇ ଜଣେ କଲେଜ ଛାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ସରକାରଙ୍କର ଭାଙ୍ଗିଛି ନିଦ। ଆକାଶ ଛୁଆଁ ପରିବା ଦର, ସରକାରଙ୍କ ନାହିଁ ନିୟନ୍ତ୍ରଣ, ଫେଲ ମାରିଛି ଆଳୁ ଓ ପିଆଜ ମିଶନ। ପନିପରିବା ଆଳୁ ପିଆଜ ଉତ୍ପାଦନ ହେଲେ ବି ରଖିବା ପାଇଁ ନାହିଁ ଶୀତଳ ଭଣ୍ଡାର। ସମବାୟ ବିଭାଗର ସିନା ଚିନ୍ତା ନାହିଁ, ହେଲେ ରାଜ୍ୟରେ ଶୀତଳ ଭଣ୍ଡାରର ଅଭାବ ନେଇ ଚିନ୍ତିତ 16 ବର୍ଷର କିରଣ କୁମାର। ଶିମୁଳିଆ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର କିରଣ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି, ଶୀତଳ ଭଣ୍ଡାର ଖୋଲିବାକୁ ଅନୁରୋଧ କରିଛନ୍ତି। ଏ ହେଉଛି ଇଂରାଜୀରେ ନବୀନଙ୍କୁ କିରଣ ଲେଖିଥିବା ଚିଠିର କପି। ଚାଷୀ ଘରର ପିଲା କିରଣ ଶୀତଳ ଭଣ୍ଡାର ନଥିବାରୁ ତାଙ୍କ ପରିବାର ଓ ଅନ୍ୟମାନେ ଭୋଗୁଥିବା ସମସ୍ୟାକୁ ପିଲାଦିନୁ ଦେଖି ଆସୁଥିଲେ କିରଣ। ଶେଷରେ ଚିଠି ପଠାଇଲେ ନବୀନଙ୍କ ପାଖକୁ। ଯେହେତୁ ଉତ୍ପାଦନ କମ ହେଉଛି, ଆମ ଶୀତଳ ଭଣ୍ଡାର ଯଦି ଅଧିକ ପରିମାଣରେ ଥାଆନ୍ତା, ଆମ ମାନେ ସେତିକିକୁ ବି ଆମେ ଆରାମସେ ସଜେଇ କରି ରଖିପାରେ। ୱେଷ୍ଟର୍ଣ୍ଣରୁ ଆସୁଛି ବହୁତ ପରିବା, ତେଣୁ ସେମାନେ ମଧ୍ୟ ତା ଟ୍ୟାକ୍ସ ମାଧ୍ୟମରେ ଅଧିକ ନେଉଛନ୍ତି। ତେଣୁ ମୁଁ ଭାବିଲି ଯଦି ଆମେ CM ପାଖକୁ ଲେଖିକି କିଛି ଯଦି ଉନ୍ନତି କରିପାରିବା ଦେଖିବା। ସାର୍, ଶୀତଳ ଭଣ୍ଡାର, ଆମେ ଗରିବ ଚାଷୀ ଲୋକ, ଆମର ପନିପରିବା ଆମର ନଷ୍ଟ ହେଉଛି। ଯଦି ଆମର ଯଦି ପନିପରିବାଟା ସାର୍ ଯଦି ଏଠି ପାଖରେ ଯଦି ଶୀତଳ ଭଣ୍ଡାରଟା ରହିବ, ଆମେ ସାର୍ ଆମେ ଆମେ ଷ୍ଟକ୍ ରହିନେ ଆମେ ସାର୍ ଚାଷୀମାନେ ଉପକୃତ ହେବୁ। ଯେ ଆମେ ଏଇ ଜିନିଷ ହେନେ ମୁଖ୍ୟମନ୍ତ୍ରୀ ଏହାକୁ ଯେତେ ଗ୍ରହଣ କରିଛନ୍ତି, ଆମେ ଉପକୃତ ହେବୁ ଆଉ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିଠି ପହଞ୍ଚିବା ପରେ ପ୍ରକାଶ ପାଇଛି ତତ୍ପରତା। ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ ସୋସାଇଟିଜ୍ ଓ ଡାଇରେକ୍ଟର ହର୍ଟିକଲଚରଙ୍କୁ ଚିଠି ଲେଖି ପଦକ୍ଷେପ ନେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତଥ୍ୟ ଅନୁସାରେ ରାଜ୍ୟରେ ମାତ୍ର 5 ସରକାରୀ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି। ସମବାୟ ବିଭାଗର 13 ଶୀତଳ ଭଣ୍ଡାର ଅଚଳ ହୋଇପଡ଼ିଛି। କୋଲ୍ଡ ଷ୍ଟୋରେଜରେ ଚାଷୀମାନେ ଆଣିକି ରଖନ୍ତି ନାହିଁ, କାରଣ ଆମର ସବୁ ସ୍ୱଳ୍ପ ଚାଷୀ। ସେଇଟା ଯଦି ଗୋଟେ ପ୍ରାଇଭେଟ୍ କମ୍ପାନୀ ଯଦି କରିବ,
ଯଦି ତାକୁ ସାତ ଆଠ କୋଟିରେ ହେବ ଏଠି ଏଷ୍ଟିମେଟ୍ ସେମାନେ ଦେଇଛନ୍ତି 15 କୋଟି 16 କୋଟି ହେବ କି ଆଗକୁ, ତେଣୁ ଆଇ କାଣ୍ଟ ଟେକ୍ ଏ ଡିସିସନ୍। ହଁ, ଯଦି ଆରଏମସି ମାନେ ଯଦି ଚାହିଁବେ କରିବା ପାଇଁ ରାଇଟ୍ ରେଟ୍ ଦେଇକରି ରାଇଟ୍ ଟେଣ୍ଡର କରି କଲେ ହେବ। ରାଜ୍ୟରେ ଶୀତଳ ଭଣ୍ଡାର ପ୍ରକଳ୍ପ ଏବେ ଶୀତଳ ଭଣ୍ଡାରରେ। ଏବେ କିରଣଙ୍କ ଚିଠି ପରେ ସମବାୟ ବିଭାଗର ନିଦ ଭାଙ୍ଗୁଛି ନା ନାହିଁ ତାକୁ ହିଁ ଅପେକ୍ଷା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ, ଟିଭି ନ୍ୟୁଜ। ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି କୋରାପୁଟ କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କୁ ପୁଣି ଜୟପୁର ମେଡିକାଲରେ କରାଯାଇଛି ଭର୍ତ୍ତି। ଘଟଣା ଘଟିବା ପରେ 17 ଦିନ ଧରି ପୀଡ଼ିତା କୋରାପୁଟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କୁ ମେଡିକାଲରୁ ଡିସ୍ଚାର୍ଜ କରାଯିବା ପରେ 164 ଧାରାରେ ବୟାନ ରେକର୍ଡ ପାଇଁ କୋରାପୁଟ ଜେଏମ୍ଏଫ୍ସି କୋର୍ଟକୁ ଅଣାଯାଇଥିଲା। ଅଦାଲତରେ ବୟାନ ଦେବା ପରେ ନାବାଳିକାଙ୍କୁ ଜୟପୁର ଲାଇଫ୍ ଷ୍ଟେ ହୋମ୍ରେ ରଖାଯାଇଥିଲା। ଆଜି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପୁଣି ଥରେ ବିଗିଡ଼ି ଯାଇଛି। କାଲି ବୟାନ ରେକର୍ଡ ପରେ ଯେହେତୁ ତାଙ୍କ ପରିବାର ମନା କଲେ ତାକୁ ନେବା ପାଇଁ ଗ୍ରାମକୁ, ତାର ଲାଇଫ ପ୍ରତି ଠିକ ଥ୍ରେଟ୍ ଅଛି ଏବଂ ସେ କାଳେ ସେ ସୁଇସାଇଡ଼ କରିଦେବ, ସେଥିପାଇଁ ଆଜ୍ ପର୍ ଦ ସିଡବ୍ଲ୍ୟୁସି ଅର୍ଡ଼ର ଝିଅ ଆମର ଜୟପୁରରେ ଲାଇଫ ଫାଉଣ୍ଡେସନ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନରେ କାଲୁ ଅଛି। ଆଜି ସକାଳେ ସେ କହିଲେ ପରିସ୍ରା ପୋଡ଼ା ହେଉଛି ବୋଲି, ତେଣୁ ତାକୁ ଆମେ ଚେକଅପ୍ ପାଇଁ ଆଣିଥିଲୁ। ଡକ୍ଟର କହିଲେ ସେ ପୁରା ଠିକ୍ ଅଛି, ତାର ବିପି ନର୍ମାଲ, ତାର ପଲ୍ସ ରେଟ୍ ନର୍ମାଲ, ସେ ଠିକ୍ ଅଛି। ସେ ପୀଡ଼ିତା ଯିଏ ଆସିଥିଲେ ତାଙ୍କର ସ୍ୱାସ୍ଥ୍ୟବସ୍ଥା ବର୍ତ୍ତମାନ ଠିକ୍ ଅଛି, ପଲ୍ସ ବି ସବୁ ନର୍ମାଲ ଅଛି, କିନ୍ତୁ ସେ ରିଆକ୍ଟିଭ୍ ହେଉଛନ୍ତି ଟିକେ, ମଧ୍ୟ କିଛି ଫଙ୍କସନ୍ ହେଇପାରିଥାଏ, ମୁଁ କହିପାରୁନି ଜାଣିପାରୁନି। ଆମେ ସେତେବେଳେ ସବୁ ଇନ୍ଭେଷ୍ଟର ପଠାଇଛୁ, ECG କରାହେଇଛି, ତା'ର ଅନ୍ୟାନ୍ୟ ୟୁରିନ୍ ଟେଷ୍ଟ କରାଯିବ, ସବୁ କଲା ପରେ ଆମେ ତାକୁ ବର୍ତ୍ତମାନ ସେଲାଇମେ ଦେଇଛୁ। ସେ ତାର ଯଦି ଭାଓଲେଣ୍ଟ ବିଷୟ ହାତରେ ପଠାଇବାକୁ ପଡ଼ିବ ନା ରଖିବ, ଭାଓଲେଣ୍ଟ ହେଉଛି ତ ମାନେ ପେନ୍ ହେଲେ ଭାଓଲେଣ୍ଟ ବିଷୟ ହେଉଛି। December 20 ଭାରତ ଶ୍ରୀଲଙ୍କା T20 ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ ରହିବେ ଓଏସ୍ଏପି, ଏସ୍ଏସ୍ବି, ଏସ୍ଓଜି, କ୍ୱିକ୍ ଆକ୍ସନ୍ ଟିମ୍, ସ୍ପେଶାଲ୍ ଟେକ୍ନିକାଲ୍ ୟୁନିଟ୍, କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍। ଖେଳାଳି ଆସିବା ଦିନ ଏୟାରପୋର୍ଟ ଠାରୁ ହୋଟେଲ ଯାଏଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ସେ ସମୟରେ ଖେଳାଳି ଯିବା ରୁଟ୍କୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ କରାଯିବ। ସିସିଟିଭି ନଜରରେ ରହିବ ପୁରା ଷ୍ଟାଡିୟମ୍। ଟିକେଟ୍ ଜାଲିଆତି ରୋକିବା ପାଇଁ ମୁମ୍ବାଇରେ ପ୍ରିଣ୍ଟ କରାଯିବ, ଯେଉଁଥିରେ ହଲୋଗ୍ରାମ ଓ ବାର୍ କୋଡ୍ ରହିବ। ଓସିଏ ସହିତ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକୁ December 14 ଓ 15 ତାରିଖରେ ଟିକେଟ୍ ବିକ୍ରି କରାଯିବ। ସାଧାରଣ ଦର୍ଶକଙ୍କ ପାଇଁ 16 ଓ 17 ତାରିଖରେ ହେବ ଟିକେଟ୍ ବିକ୍ରି। କ୍ୟାଜୁଙ୍ଗା.com ମାଧ୍ୟମରେ ଅନ୍ଲାଇନ୍ ଟିକେଟ୍ ବିକ୍ରି କରାଯିବ। ତେବେ ଟିକେଟ୍ ବିକ୍ରି ପାଇଁ 2000 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ କାରବାର ଥିବାବେଳେ ବାକି କାର୍ଡ ଓ ଇ ପେମେଣ୍ଟ ଦ୍ୱାରା ହୋଇପାରିବ ବୋଲି କୁହାଯାଇଛି। ଯେଉଁ ଯେଉଁ ଜାଗାରେ ବ୍ୟାରିକେଡିଂର ଦରକାର ହେଉଛି ସେମାନେ ବ୍ୟାରିକେଡିଂର ବ୍ୟବସ୍ଥା କରିବେ। ତା ଛାଡ଼ିକି ସବୁ ଜାଗାରେ ଷ୍ଟାଡିୟମ୍ ଭିତରେ ଷ୍ଟାଡିୟମ୍ର ଚାରିପଟେ CCTVର ବ୍ୟବସ୍ଥା କରାଯିବ। ଆମେ ବିଭିନ୍ନ ଜାଗାରେ କ୍ୱିକ୍ ରିଆକ୍ସନ୍ ଟିମ୍, ଷ୍ଟ୍ରାଇକିଂ ଫୋର୍ସ ଏବଂ ଟ୍ରାଫିକ୍ ଷ୍ଟାଫ୍କୁ ମୁତୟନ କରାଯିବ। ସ୍ପଟ୍କୁ ଯାଇକରି କଟକ DCP ଏବଂ କମିଶନର ଅଫ୍ ପୋଲିସ ତାକୁ ସର୍ଭେ କରିକି ସେଗୁଡ଼ା ସବୁ ପାଳନ କରାଯିବ। କେଉଁଠି PHD ରହିବେ, କେଉଁଠି ସିଟିଂ କାପାସିଟି ଉପରେ ୱାର୍କସ ଡିପାର୍ଟମେଣ୍ଟ ତାର ଇନକ୍ୱାରି କରିକି ଦେବ କି ଆକ୍ଚୁଆଲି ବାରବାଟୀ ଷ୍ଟାଡିୟମରେ କେତେ ସ୍ପେକ୍ଟେଟର ବସିପାରିବେ। 11,000 ପାସେସ୍ ବଣ୍ଟାଯାଏ, ଆଉ ପାଖାପାଖି 3,500 ଟିକେଟ୍ କାଉଣ୍ଟରରେ ଏବଂ ବ୍ୟାଙ୍କ ଜରିଆରେ ବିକ୍ରି ହୁଏ। ବୁଲେଟିନକୁ ରଖିବା ପୂର୍ବରୁ ହେଡ୍‌ଲାଇନ୍ସ ପୁଣି ଥରେ। ଶେଷରେ ନର୍ମିଲେ ଦାମ ବିବାଦୀ ଅଙ୍ଗନବାଡ଼ି ବୟାନ ପାଇଁ ମାଗିଲେ କ୍ଷମା, ତଥାପି ଶାନ୍ତ ପଡ଼ିଲା ନାହିଁ ବିଜେପି ମହିଳା ମୋର୍ଚ୍ଚା, ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବାବୁଙ୍କ କାନ୍ଧରେ ବିକାଶର ଭାର ଦେଲେ ନବୀନ, ଜିଲ୍ଲାପାଳ ସମ୍ମିଳନୀରେ ନିଷ୍ପତ୍ତି, ତୃଣମୂଳ ସ୍ତରରେ ଯୋଜନା ତ୍ୱରାନ୍ୱିତ ପାଇଁ ମାସକୁ 4 ଦିନ ଜିଲ୍ଲା ଗସ୍ତ କରିବେ ସଚିବ, 3G ଉପରେ ଫୋକସ। ଛତ୍ରପୁର କାଉନସିଲର ବଚ୍ଚନ ହତ୍ୟା ମାମଲା ନେଇ ଅଡୁଆରେ ଗୋଲକ ମହାପାତ୍ର, ପୋଲିସକୁ 2 ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣ ଓ ଦୁର୍ଯ୍ୟୋଧନଙ୍କ ବୟାନ, ଡେରାଡୁନରେ ଆଶ୍ରୟ ପାଇଁ ସହଯୋଗ କରିଥିଲେ ବିଜେପି ନେତା। ଗ୍ରାମ ରୋଜଗାର ସେବକଙ୍କ ଆନ୍ଦୋଳନକୁ ନେଇ ତେଜିଲା ରାଜନୀତି, ଧର୍ମେନ୍ଦ୍ର କହିଲେ ହକ୍ ପୂରଣ ନ କରି ଜୁଲୁମ କରୁଛନ୍ତି ରାଜ୍ୟ ସରକାର, ମନ୍ତ୍ରୀ କହିଲେ ଆନ୍ଦୋଳନ ବିଜେପି ପ୍ରାୟୋଜିତ, ଦରମା ବଢ଼ିବ 2000। 2019 ଓଡ଼ିଶାରୁ ଲଢ଼ିବେ ଧର୍ମେନ୍ଦ୍ର, ବିଧାନସଭା କି ଲୋକସଭାରୁ କଲେ ନାହିଁ ସ୍ପଷ୍ଟ, କହିଲେ ନବୀନ ନୁହନ୍ତି ବ୍ୟକ୍ତିଗତ ଶତ୍ରୁ କିନ୍ତୁ 17 ବର୍ଷରେ ବିକାଶକୁ କରିଛନ୍ତି 2 ସ୍ଥାନ। କଲେଜ ଛାତ୍ରଙ୍କ ଚିଠି ପରେ ଭାଙ୍ଗିଲା ସରକାରଙ୍କ ନିଦ, ଶୀତଳ ଭଣ୍ଡାରର ପୁନରୁଦ୍ଧାର ପାଇଁ ତତ୍ପରତା, କୋଅପରେଟିଭ ସୋସାଇଟି ଏବଂ ହର୍ଟିକଲଚର ନିର୍ଦ୍ଦେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଏବଂ ଭାରତ ଶ୍ରୀଲଙ୍କା ଟି20 ପାଇଁ ତୟାରୀ। ସିସିଟିଭି ସର୍ଭେଲାନ୍ସରେ ରହିବ ବାରବାଟୀ ଷ୍ଟାଡିୟମ। ଜାଲିଆତି ରୋକିବାକୁ ଟିକେଟ୍ରେ ହଲୋଗ୍ରାମ ଓ ବାରକୋଡ। କମିଶନରେଟ୍ ପୋଲିସ ସହ ଓସିଏର ଆଲୋଚନା। ଆମର ଓଡ଼ିଶାରେ ଖବର ଏତିକି। ବିଦାୟ ଦିଅନ୍ତୁ। ନମସ୍କାର।